ଶ୍ରୋତାବନ୍ଧୁ, କିଛି ଲୋକଙ୍କୁ ନିଜ ସମସ୍ୟା ଯେତିକି କଷ୍ଟ ଦେଇନଥାଏ, ତାଠୁ ଅଧିକ ଅନ୍ୟର ଖୁସି ଦେଖି ଈର୍ଷା ଓ ଯନ୍ତ୍ରଣାରେ ଛଟପଟ ହୋଇଥାନ୍ତି। ଫଳରେ ଅସହିଷ୍ଣୁ ମନେକରି ବେଳେବେଳେ ନିଜ ଇମୋସନ୍ ବାହାରକୁ ଚାଲି ଆସନ୍ତି। ଏମିତିକି ସହି ନପାରି ଅଯଥା ଅପ୍ରାସଙ୍ଗିକ କଟୁ ସମାଲୋଚନା ମଧ୍ୟ କରିଦିଅନ୍ତି। କିନ୍ତୁ ବାସ୍ତବରେ ଏମିତି ଲୋକମାନେ ଯଦି ବା ନୂଆ ନୂଆରେ ଧରା ପଡ଼ନ୍ତି ନାହିଁ, କିନ୍ତୁ କ୍ରମଶଃ ସମାଜରୁ ଅଲୋଡ଼ା ହୋଇ ନିଃସଙ୍ଗ ଜୀବନଯାପନ କରିଥାନ୍ତି। ମୁଁ ହରପ୍ରିୟା, ଆପଣମାନେ ଶୁଣୁଛନ୍ତି ରେଡ଼ିଓ ସୁରଭି 89.6 ଏଫ୍ଏମ୍ର ବତିଘର କାର୍ଯ୍ୟକ୍ରମ। ଆସନ୍ତୁ ଶ୍ରୋତାବନ୍ଧୁ, ଆଜିର ଏହି କାର୍ଯ୍ୟକ୍ରମରେ ଏମିତି ଜଣେ ଈର୍ଷାଳୁ ଓ ଆତ୍ମଗର୍ବୀ ଆଇନଜୀବୀ ମନୋଜର କାହାଣୀ ବାବଦରେ କିଛି ଶୁଣିବା। ଆମ ଓଡ଼ିଶାର ଏକ ଅପହଞ୍ଚ ଗ୍ରାମର ମନୋଜ ଆଇନରେ ସ୍ନାତକ ସାରି ଦିଲ୍ଲୀ ଯାଇ ସୁପ୍ରିମକୋର୍ଟରେ ପ୍ରାକ୍ଟିସ୍ କରିଲା। ସେଠାରେ କୌଣସି ପ୍ରକାରେ ତାକୁ ବୃତ୍ତିଗତ ସଫଳତା ମିଳିବା ସହିତ ତାର ରୋଜଗାର ମଧ୍ୟ ବଢ଼ିଥିଲା। ଏସବୁ ସତ୍ତ୍ୱେ ସେ ନିଜର ମୂଳ ଚରିତ୍ର ଉପରେ କିନ୍ତୁ ନିୟନ୍ତ୍ରଣ ଆଣିପାରିନଥିଲା। ଫଳରେ ସର୍ବୋଚ୍ଚ ନ୍ୟାୟାଳୟରେ କାମ କରି ବି ସେ ଅତି ନୀଚ ମାନସିକତାର ବଶବର୍ତ୍ତୀ ହୋଇ ଅନ୍ୟର ସୁଖ ଓ ଖୁସି ଦେଖିଲେ ଖୁବ୍ ଈର୍ଷା କରୁଥିଲା। ଏମିତିକି ନିଜ ଲୋକଙ୍କ ଆଗରେ ବୃତ୍ତିର ଅସତ୍ ବ୍ୟବହାର ପୂର୍ବକ କଥା କଥାକାରେ ମାମଲାରେ ଫସାଇବାର ଧମକ ମଧ୍ୟ ଦେଉଥିଲା। ତାର ଏପରି ଗୁଣ ଲାଗି ଜନ୍ମ ମାଟିର ଓ ସମ୍ପର୍କୀୟ ଲୋକମାନେ ମାପିଚୁପି ତା ସହିତ କଥା ହୁଅନ୍ତି, କାରଣ କେତେବେଳେ ସେ କାହାକୁ କ'ଣ କହିଦେବ ତାର କିଛି ଠିକ୍ ଠିକଣା ନଥାଏ। ମନୋଜର ଏଭଳି କାର୍ଯ୍ୟକଳାପକୁ ନେଇ କେହି ବି ଖୁସି ନଥିଲେ। ସମସ୍ତେ ରାଗି ତାକୁ ଅଭିଶାପ ଦେଉଥିଲେ। ଏମିତିରେ ସେ ଥରେ ଗ୍ରୀଷ୍ମ ଅବକାଶରେ ନିଜ ଗାଁକୁ ଆସିଥାଏ। ଗାଁରେ କୌଣସି ଏକ ବ୍ୟକ୍ତି ସହିତ ତାର ଖୁବ୍ ପାଟିତୁଣ୍ଡ ହୋଇ ମାରପିଟ ମଧ୍ୟ ହେଲା। ସମ୍ପୃକ୍ତ ବ୍ୟକ୍ତି ଜଣକ କ୍ଷମତାଶାଳୀ ହୋଇଥିବାରୁ ମନୋଜକୁ ମିଛ ମାମଲାରେ ଫସାଇ ଦେଲେ। ଫଳରେ ମନୋଜ ଜଣେ ଆଇନଜୀବୀ ହୋଇଥିଲେ ସୁଦ୍ଧା କିଛି ଉପାୟ ନ ପାଇ 3 ମାସରୁ ଅଧିକ ସମୟ କାରାଦଣ୍ଡ ଭୋଗିଲା। ମନୋଜର ଏହି ଖରାପ ସମୟରେ ତା ପାଇଁ କେହି ଜଣେ ହେଲେ ଆହା ବୋଲି କହିଲେ ନାହିଁ। ଫଳରେ ବିଚରା ମନୋଜକୁ ସାରା ଜୀବନ ଅତି ଦୟନୀୟ ଭାବେ ନିଃସଙ୍ଗ ଜୀବନ ସହିତ କାଳାତିପାତ କରିବାକୁ ପଡ଼ିଲା। ଶ୍ରୋତାବନ୍ଧୁ, ଏଇ ଛୋଟିଆ କାହାଣୀ ଦ୍ୱାରା ଆମେ ଜାଣିପାରିଲେ ଯେ ଆମେ ଯାହା ସମାଜକୁ ଦେଇଥାଉ, ତାହା ଶୀଘ୍ର ନହେଲେ ବି ବିଳମ୍ବରେ ପଛକେ ସୁଧ ମୂଳ ହୋଇ ଆମ ପାଖକୁ ଫେରିଥାଏ। ଯେମିତି ଏକ ଖାଲି ସ୍ଥାନରେ ଆମେ ଯାହା କହିଥାଉ, ତାର ପ୍ରତିଧ୍ୱନି ଆମ କାନ ପାଖରେ ବାରମ୍ବାର ଗୁଞ୍ଜରିତ ହୋଇଥାଏ, ସେହିଭଳି ଭଲ କର୍ମ ହେଉ ଅବା ଖରାପ କର୍ମ, ସବୁର ସୁଧମୂଳ ଆମକୁ ଭୋଗିବାକୁ ହେବ। ଏହିପରି ବତୀଘର ନିୟମିତ ଶୁଣି ଆମକୁ ଉତ୍ସାହିତ କରିବା ସହିତ ସମାଜ ପାଇଁ କିଛି ଭଲ କରିବାକୁ ପ୍ରଚେଷ୍ଟା କରନ୍ତୁ। ଆଜି ତ ସମୟ ହେଲାଣି, ମୋତେ ବିଦାୟ ଦିଅନ୍ତୁ। ନମସ୍କାର।